ମୋ ଧରମ ଭଉଣୀ କହିଲା ଆସିଲା ଆମ ଘରକୁ କହିଲା ନନା ମୁଁ କ'ଣ କହୁନ କହିଲା ଚାଲ ବୁଲି ଯିବା ଟିକେ ଫେମସ୍ ଖାଦ୍ୟ ଖାଇବାକୁ। ମୁଁ କେଉଁଠିକି କ'ଣ ଫେମସ୍ ଖାଇବା ଏଇ କଟକ ଭୁବନେଶ୍ୱର ଭିତରେ ଯିବ ବୋଧେ ଆଉ ମୁଁ କେଉଁଠିକି ଯିବୁ କହିଲା ଆମ ଢେଙ୍କାନାଳ ଯିବି ତା ପ୍ରସିଦ୍ଧ ବରା ଖାଇବାକୁ ଆଉ ତ ମୋ ସ୍ତ୍ରୀ ମୁଁ ଆଉ ଧରମ ଭଉଣୀ ଗଲୁ ଆଉ ନେଇକି ଗଲି ମୁଁ ହଉ ଚାଲ ଆଉ ଢେଙ୍କାନାଳ ଯାଇ ବରା ଖାଇଲୁ ଆଉ ତାପରେ ଫେର କହୁଛି ମୁଁ ଯିବି ବାରିପଦା ଯିବି ଆଉ ମଟନ ମୁଢ଼ି ଖାଇବାକୁ ଆଉ ମୁଁ ନା ପଛରେ ଆସିବା ନା ଆଇଛ ଏକାଥରେ ଯିବା ଆଉ ତାପରେ ବାରିପଦା ମଟନ ମୁଢ଼ି ଖାଇଲୁ। ଖାଇସାରିଲା ଆସିଲା ପରେ ତାପରେ କହିଲା ମୁଁ ବାଲେଶ୍ୱରରେ ରଖିବ ମୁଁ କାହିଁ ଗାଡ଼ି ବାଲେଶ୍ୱର ରଖିବ ହେଲା ବାଲେଶ୍ୱର ଯେଉଁ ଗଜା ସିନା ଫେମସ୍ ତାକୁ ଖାଇବ ଆଉ ଏଇ କହିଲା ମୋ ଧରମ ଭଉଣୀ ମୋ ସ୍ତ୍ରୀ ତ ଏବେ ରାଗିକି ଖାଇବାର ଆଉ ମୁଁ କହିଲି ନା ଚାଲ ଏବେ ପଳେଇବା ଆଉ ତାପରେ ମୋ ସ୍ତ୍ରୀ ଆସିକି ବାଟରେ କହୁଛି ମୁଁ ବା ଯିମି କେନ୍ଦ୍ରାପଡ଼ା ଯିମି ତୁ କେନ୍ଦ୍ରାପଡ଼ା କାହିଁକି ଯିବୁ କହିଲା ଫେମସ୍ ଖାଦ୍ୟ ମୁଁ କ'ଣ ଫେମସ୍ ଖାଦ୍ୟ କହିଲା ରସାବଳି ଖାଇବାକୁ ଯିମି ଆଉ ମୁଁ କହିଲି ଆ କଥା ଯେ ନ ରଖିବୁ ତା ବଡ଼ ଅସୁବିଧା ହେବ ଫେର ବା କେନ୍ଦ୍ରାପଡ଼ା ନେଇଗଲି ରସାବଳି ଖାଇକି ଆଣିଲି ଆଉ ତାପରେ ମୋ ସ୍ତ୍ରୀ ଆସିକି ତ ରାଗିକି ମୋ ଉପରେ ଭାଇଆର ଆଉ କହିଲା ତମେ କ'ଣ ପାଇଁ ତମ ଧରମ ଭଉଣୀକି ଏତେ ବାଟ ବୁଲେଇବାକୁ ନେଇକି ଗଲ ମୁଁ କହିଲି ଆମ ସେ କହିଲା ମୁଁ ଆସିଛି ଟିକେ ବୁଲେଇ ଦିଅ ମୁଁ ଭାବିଲି କଟକ ଭୁବନେଶ୍ୱର ବୁଲେଇ ଦେବ ସିଏ ମୁଁ କ'ଣ ଜାଣିଥିଲି ଯେ ଢେଙ୍କାନାଳ ବାରିପଦା ବାଲେଶ୍ୱର ଯିବ ବୋଲି ମୁଁ ହଉ ଛାଡ଼ ଥରେ ତ ଆସିଛି ଆଉ ହେଲା ଛାଡ଼ କ'ଣ ମ ତମେ କ'ଣ ବାରମ୍ବାର ସେ ଫେରେ ଆସିବ ତମେ କହିବ ବୁଲେଇ କାଲି କହିବ ନେଇଯିବ ବମ୍ବେ ପରଦିନ କହିବ ଦିଲ୍ଲୀ ତାପରେ କହିବ ନେଇଯିବ ଅନ୍ୟ କେଉଁଠିକି ଆଉ ତମକୁ ଏଇଆ କହୁଥିବ ମୁଁ ଆଉ କ'ଣ କିଛି କହିଲି ଚୁପଚାପ ରହିଲି ଆଉ।